ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସାହିତ୍ୟର ଯୁଗପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କର ଶେଷକୃତ୍ୟ। କର୍ମଭୂମି ପୁଡୁଚେରୀରେ ଶୋକାକୁଳ ପରିବେଶ ଭିତରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମନୋଜ ଦାସଙ୍କ ପୁତୁରା ସନ୍ନତ ଦାସ ମୁଖାଗ୍ନି ଦେଇଥିଲେ। ଗତକାଲି 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପଦ୍ମଭୂଷଣ ଡକ୍ଟର ମନୋଜ ଦାସ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ପୁଡୁଚେରୀର ଶ୍ରୀମା ଅରବିନ୍ଦ ନର୍ସିଂହୋମ୍ରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। ଏପଟେ ମନୋଜ ଦାସଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ଆମେ 4ଟା ବେଳେ ବାହାରିଲୁ, ଗାଡ଼ି ନେଇଥିଲା, 2 କିଲୋମିଟର 2.5 କିଲୋମିଟର ରାସ୍ତା। ସେଠି ପହଞ୍ଚା ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗାର୍ଡ ଅଫ୍ ଅନର୍ ଦେବା ପାଇଁ ପୋଲିସ ମାନେ ଆସିଥିଲେ, ଅପେକ୍ଷା କରିଥିଲେ। ତାପରେ ସେଠି ଆମର ସେଟ୍ ଭଳିଆ ରହିଛି, ତାପରେ ଘଷି ସବୁ ସଜେଇ ଦିଅନ୍ତି, ତାପରେ କୁଟା କିଛି ପିଛେଇ ଦେଇଛି, ତାପରେ କାଦ ଦେଶି ଦିଅନ୍ତି, ଇଚ୍ଛା ହାତରେ କାଦ ଦେଖା ଯାଇନି, ତାପରେ ସେ ଚାରିପାଖେ ନିଆଁ ଛାଡ଼ି ଦିଆଯାଏ। ମୁଁ ଯେହେତୁ ମୋ ରକ୍ତ ସମ୍ପର୍କ, ତେଣୁ ମୁଁ ସେଥିରେ ମୁଖାଗ୍ନି।